ମୁଁ ଆଜି ଆପଣଙ୍କ ଆଗରେ ଗୋଟେ କ୍ଷୁଦ୍ର ଗଳ୍ପ କହିବାକୁ ଯାଉଛି। ଗପର ନାଁ ହେଲା ରାଜା ଜଣେ ଦିନ ମଜୁରିଆ ପ୍ରଜାଙ୍କ ଗପ। ଥରେ ରାଜା କଣ କଲେ ନା ପ୍ରଜା ମାନେ କୋଉ ଭଳିଆ ଚଳୁଛନ୍ତି ଥରେ ଅନ୍ଧାରି ବିଜେ କଲେ। ମାନେ ସନ୍ଧ୍ୟା ସମୟରେ କାହାକୁ ସାଙ୍ଗରେ ନ ନେଇ ଗୋଟେ ଘୋଡା ଉପରେ ଆସିକି ରାଜା ପ୍ରତି ଗାଁ ବୁଲିଲେ। ଲାଷ୍ଟ ଗୋଟେ ଗାଁ ମୁଣ୍ଡରେ ଘୋଡାକୁ ରଖିଦେଇକି ସେଠି ଘୋଡା ଉପରେ ବସିକି ଲକ୍ଷ୍ୟ କଲେ ଯେ ଗାଁରେ କଣ ହଉଛି। ଦେଖିଲେ କେତେ ସମୟ ଲୋକ ଖାଇ ପିଇ ଶୋଇବା ଟାଇମ ହେଲାଣି। ସେ ସମୟରେ ଜଣେ ଜଣେ ପ୍ରଜା ସେ ବରଣ୍ଡାରେ ବସିଛି, ମାଟି ବରଣ୍ଡା, ଗାଁର ଶେଷ ମୁଣ୍ଡ। ସେଠି ତା ସ୍ତ୍ରୀ ଯେତେବେଳେ ଖାଇବାକୁ ଡାକୁଛି, ଆସ ଖାଇବ। ସେଇ ପ୍ରଜା ଜଣକ କହିଲେ, ଲୋକ ଜଣକ କହିଲେ, ଆରେ କରଜ ଲଗେଇ ସାରିଲୁଣୁ ନା ହଁ, ନା କରଜ ସୁଝି ସାରିଲୁଣୁ ନା ହଁ, ନା ଲଗା ସହସ୍ରବତୀ ଗୁଞ୍ଜି ବସିବେ ନରପତି। ଏତିକି କହିକି ଗଲେ। ଗଲା ପରେ ତାଙ୍କ ସ୍ତ୍ରୀ ତାଙ୍କର ସିଏ ତାକୁ ଖାଇବାକୁ ଦେଲେ, କିଛି ତାର ଖାଇଲେ। ରାଜା କହିଲେ ଆରେ ଇଏ ଲୋକ ଆର ତ ମାଟି ପିନ୍ଧା, ଇଏ କଣ କହୁଛି କରଜ ଲଗେଇ ସାରିଲୁଣୁ, କରଜ ସୁଝି ସାରିଲୁଣୁ, ତାପରେ କହୁଛି ଲଗା ସହସ୍ରବତୀ ଭୁଞ୍ଜି ବସିବେ ନରପତି। ତା ମାନେ କଣ? ତାହେଲେ ବର୍ତ୍ତମାନ ଯଦି ମୁଁ ତାକୁ ପଚାରିବି ସିଏ ତୁ କିଏ ବୋଲି ମତେ ପଚାରିବ, ମୋର କିଛି କହିବାର ନାହିଁ। ସେଠି କଣ କଲେ ନା ତାଙ୍କର ଯୋଉ ମୁକୁଟ ପିନ୍ଧିଥିଲେ ସେ ମୁକୁଟରୁ ଗୋଟେ ଗୋଟେ ଚୂଳଟିଏ ବାହାର କରିକିନି ଗୋଟେ ସିମ୍ବଲ ଟିଏ ବାହାର କରି ତାଙ୍କ ଚାଳ ଉପରେ ଖୋଦିଦେଲେ। ଖୋଦିକି ରାଜା ଘୋଡାରେ ପଳେଇ ଆସିଲେ ରାଜ୍ୟକୁ। ଆସିଲେ ରାତିରେ ବିଶ୍ରାମ ନେଲେ। ପୁଣି ସକାଳକୁ ଯେତେବେଳେ ରାଜସଭା ବସିଲା, ଇଏ ତାର ପ୍ରଜା କଣ କରିଛି ନା ଇଏ ତାର ଖାଇ ପିଇ ଶୋଇଲା। ଭୋରୁ ଉଠିକି ସେ ଜଙ୍ଗଲକୁ ଯିବ କାଠ ଆଣିବାକୁ, କଟୁରୀ ବସୁଛି। ଏଇ ସମୟରେ ରାଜା ଯେତେବେଳେ ରାଜସଭା ବସିଲା, ଦି ଜଣ ରକ୍ଷୀକୁ ପଠେଇଲେ, କହିଲେ ଯେ ଅମକ ଗାଁକୁ ଯିବ, ଶେଷ ମୁଣ୍ଡରେ ଦେଖିବ ଯାହା ଚାଳ ଉପରେ ଗୋଟେ ସିମ୍ବଲଟେ ଖୋସା ହେଇଛି, ସେ ଲୋକକୁ ମୋ ପାଖକୁ ଡାକି ଆଣିବ। ସିଏ ଆସିଲା ବେଳକୁ ରକ୍ଷୀ ଦି ଜଣ ଆସିଲା ବେଳକୁ ଇଏ କଣ କରୁଛି ନା କଟୁରୀ ବସୁଛି, ଜଙ୍ଗଲକୁ ଯିବ ବାଉଁଶ ଆଣି କାଠ ଆଣିବାକୁ। ସେଠୁ ଯେତେବେଳେ ପଚାରିଲେ ଆରେ ବାବୁ ତମକୁ ରାଜା ଡାକିଛନ୍ତି, ନା ଦେଖ ବାବା ମୁଁ ମଜୁରିଆ ଲୋକ, ମୁଁ ଗଲେ ମୁଁ କାଠ ବସି ଆଣିଲେ ବିକିଲେ ପିଲା ଚଳିବ, ମୁଁ ଆଉ ଯାଇପାରିବି ନା। ନାଇଁ ଯିବ ନା ତମକୁ ଜବରଦସ୍ତି ନବ। ସେଠୁ କଣ କଲେ ଆଉ କାହିଁକି ଏମାନେ ଜବରଦସ୍ତି ନେବେ, ରାଜା ଖୋଜିବା କଥା କଣ ନେଇ କଣ ଭାବିବେ, ରାଜା ତମକୁ ମଜୁରୀ ଦେବେ ତମେ ଚାଲ। ସେଠୁ ସେ ଯାଇକି ପହଞ୍ଚିଲେ। ଡରି ମାରି ଯାଇ ପହଞ୍ଚି ଯାଇକି ଗୋଟେ କଣ ଛିଡା ହେଇଛି। ରାଜା ସେଠୁ ଲକ୍ଷ୍ୟ ପଡିଗଲା ରେ ଏଇ ଲୋକ ତ। ଆଚ୍ଛା ଆଚ୍ଛା। ସେଠୁ ରାଜା ପଚାରିଲେ ବାବୁ ଏଇଟା ଆଗକୁ ଆସ। ସେଠୁ ସେ ଆଗକୁ ଗଲେ, ଯେତେବେଳେ ଗଲେ କହିଲେ ଆଚ୍ଛା ତମେ ସେଇ ଅମକ ଗାଁ ଲୋକ ଶେଷ ମୁଣ୍ଡରେ ଘର ନା ହଁ, ନା ଆଚ୍ଛା ତମ ସ୍ତ୍ରୀ ଯେତେବେଳେ ତମକୁ ଖାଇବାକୁ ଡାକିଲେ ତମେ ଯେତେବେଳେ କହିଲ କରଜ ଲଗେଇ ସାରିଲଣି, ତା ଅର୍ଥ କଣ? କରଜ ସୁଝି ସାରିଲଣି ତା ଅର୍ଥ କଣ? ଆଉ ଲଗା ସହସ୍ରବତୀ ଭୁଞ୍ଜି ବସିବେ ନରପତି, ତା ମାନେ ତ ମୁଁ କିଛି ବୁଝିପାରିଲିନି। ଆଚ୍ଛା ମୁଁ ଆଉ ବେକ ରହିଲେ କହିବି ନା କହ। କିଛି ଆଣି ମୁଁ ତ ପଚାରୁଛି ଜାଣିବା ପାଇଁ, ତୁ କହ କଣ? ନା କରଜ ଲଗେଇବା ଅର୍ଥ ପିଲାମାନଙ୍କୁ ଖାଇବାକୁ ଦେଇ ସାରିଲୁଣି। ତାମାନେ ପିଲାମାନେ ବଡ ହେଲେ ସୁଝିବେ ମତେ ବସିବେ। ଆଚ୍ଛା କରଜ ସୁଝିବା ଅର୍ଥ ବାପା ମାଆକୁ ଖାଇବାକୁ ଦେଇ ସାରିଲୁଣି। ମାନେ ମୁଁ ଋଣୀ ହେଇକି ବାପା ମାଆଙ୍କର ଆସିଥିଲି, ସେଟା ସୁଝିବାକୁ ପଡିବ। ନା ଠିକ ଅଛି ତାହେଲେ ଆଉ ତ ସବୁ ଜିନିଷ କାଇଁ କିଣା ହେଲା, କିରୋସିନ ଆଣିବାକୁ ଆଉ ପଇସା ନଥିଲା। ନଡା ତ ଅଗଣନ୍ତି, ମୁଁ କହିଲି ନଡା କେରାଇ ଲଗେଇଦେ, ତାମାନେ ସହସ୍ରବତୀ ଲଗେଇତେ ବତୀ ଯଦି ତାରି ଆଲୁଅରେ ମୁଁ ଦିଟା ଖାଇଦେଇ ଶୋଇପଡିବି ଆଉ। ତା ମାନେ ହଉଛି ଏଇଆ। ରାଜା କହିଲେ ଆରେ ହେ ଲୋକ ତ ବହୁତ ବୁଦ୍ଧି ଅଛି, ଠିକ ଅଛି ଯା, ତୁ ଗରିବ ଲୋକ ତ କିଛି ସେମିତି ଚଳିବାକୁ ବ୍ୟବସ୍ଥା ନାହିଁ। ତା ନାଁରେ ଜମି ଏକରେ କରିଦେଲେ। କହିଲେ ଅମୁକ ଗାଁର ସେ ଯୋଉ ଶେଷ ମୁଣ୍ଡରେ ଯୋଉ ଜମି ଅଛି ସେ ଜମି ଚାଷ କରିବୁ, ସେଇଥିରୁ ଚଳିବୁ। ସେ ଲୋକ ବି ବହୁତ ଖୁସି ହେଲା। ସିଏ ତାର ଜଙ୍ଗଲକୁ ଗଲା, ପୁଣି ଜମି ଚାଷ କଲା, ଏଇସବୁ କରିକିନି ସେ ଆରାମରେ ଚଳିଲା। ତାର ମାନେ ହଉଛି ଯେ ଆମେ ଯୋଉ ପୂର୍ବଜଙ୍କର ବାକି ହେଇକି ଆସିଛେ, ବାପା ଜେଜେ ବାପାଙ୍କର ଋଣ କରି ଆସିଛେ, ସୁଝିବାଟା ହଉଛି ଆମର ଗୋଟେ କାମ। ପିଲାଙ୍କୁ ଖାଇବା ଦେବା କାମ ହଉଛି ସିଏ ବଡ ହେଲେ ଆମକୁ ପୋଷିବେ। ଏଠି ତାର ଅର୍ଥ ହେଲା କରଜ ଲଗେଇବା, ୟାର ଅର୍ଥ ହେଲା କରଜ ସୁଝିବା।